ବାଲି ମୋର ବାପା କରୁଛନ୍ତି ଦେଖ ସାଙ୍ଗମାନେ ପାଣି ତାପରେ ତାପରେ କାମ ହେଲା ହେତିକି ହଁ ବାହାର କରି ଔଷଧ ମୁଁ କରି ସାରିଲି ଆଡମିସନ କରି ସବୁ ଠିଆ ହେଇଛି ତାକୁ କିଛି ଭିଡ଼ିଓରେ ଲାଇକ୍ କର ଆଉ କମେଣ୍ଟରେ ଲାଇକ୍ କରିଦିଅ ଦେଖିଲୁ କହିଲି ଜାଣିଲି ବାବା ଦେଖିଲା ଗଇ ଜାଣିଲି ଭଏସ୍ ଓଭର୍ ଦେବୁ ଦେବୁ Wait, ଏଠି ନାହିଁ ଭଏସ୍ ଓଭର୍ ଦେବୁ କି which show? ହଁ In which show? ତୋର ନାଇଁ ଦିଅ ଗୁଦିନି ନାଇଁ ଦିଅ ହାତ ଧରିକି ଦେଖାଅ